କରୋନା ସ୍ଥିତିର ସମୀକ୍ଷା ସୁବ୍ରତ ବାଗ୍‌ଚୀଙ୍କର ସାମ୍ବାଦିକ ସମ୍ମିଳନୀ ଚାଲୁ ସହସ୍ରକ ଯିବା ସାମ୍ବାଦିକ ସମ୍ମିଳନୀ ପରିସରକୁ। ଚାଲିଛି। ଏହି ଲକ୍ଡାଉନ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂକ୍ରମଣର ଲାଇନ୍କୁ ଭାଙ୍ଗି ଦେଇ କରୋନାର ଗତିରୋଧ କରିବା। ଆପଣମାନଙ୍କର ମନେ ଥିବ କିଛି ଦିନ ତଳର ଗୋଟିଏ ଚିତ୍ର ଯେଉଁଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇ ଚିତ୍ରଟା ଦେଖନ୍ତୁ, ଦିଆସିଲି କାଠି ଜଳିଗଲା ବେଳେ ଗୋଟିଏ କାଠି ଯଦି ଲାଇନ୍ରୁ ଓହରିଗଲା, ଏଇ କାଠିଟା ଯେଉଁଟା ଲାଇନ୍ରୁ ଓହରିଗଲା, ସଂକ୍ରମଣ ସେଇଠି ଅଟକିଗଲା। ଆଜି ଆପଣ ଯଦି ସଂକ୍ରମିତ ନୁହନ୍ତି, ଆପଣ ଯଦି ନିରାପଦ ଏବଂ ସୁରକ୍ଷିତ ଅଛନ୍ତି, ତାହାର ଏକମାତ୍ର କାରଣ ହେଲା ଆପଣ ହେଉଛନ୍ତି ଲାଇନ୍ରୁ ଓହରି ଯାଇଥିବା ସେଇ ଦିଆସିଲି କାଠିଟି। ଆପଣ ହେଉଛନ୍ତି ଲାଇନ୍ରୁ ଓହରି ଯାଇଥିବା ସେଇ ସଚେତନ, ସଜାଗ, ଦାୟିତ୍ୱପୂର୍ଣ୍ଣ ଜାତିର ପ୍ରହରୀ ସେଇ ଦିଆସିଲି କାଠିଟି। ଆପଣ ଯେଉଁ କର୍ତ୍ତବ୍ୟପରାୟଣତା ଦେଖାଇଛନ୍ତି ଗତ କିଛି ସପ୍ତାହରେ, ତାର ଆମ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି, ଆଉ ସେ ପ୍ରଭାବ କେତେ ଦୂର ପଡ଼ିଛି ସେଇଟା ଆପଣଙ୍କର ଜଣେ ଭାଗିଦାର ହିସାବରେ ଜାଣିବା ଦରକାର। ଏବଂ ମୁଁ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି ଗୋଟିଏ ଚାର୍ଟ ଜରିଆରେ ଆପଣଙ୍କୁ ଦେଖାଇବେ ଯେ ଯେଉଁ ଦିଆସିଲି କାଠି ହୋଇ ଆପଣ ଓହରି ଯାଇଛନ୍ତି, ତାର ପ୍ରଭାବ ଜାତି ଉପରେ, ଦେଶ ଉପରେ, ସମାଜ ଉପରେ ଆଜି କିପରି ଭାବରେ ପ୍ରତିଫଳିତ ହୋଇଛି। ଶ୍ରୀଯୁକ୍ତ ସିଂ ନମସ୍କାର। ଥ୍ୟାଙ୍କ ୟୁ ସାର୍। Not that one. ଏଇଟା ଆପଣ ଦେଖନ୍ତୁ, ଏଥିରେ ଏ ଚିତ୍ରରେ ତିନିଟି ବକ୍ସ ଅଛି। ଆପଣମାନେ ଜାଣିଛନ୍ତି COVID-19 ପାଇଁ ସୁରକ୍ଷିତ ରହିବା ପାଇଁ ସରକାର ବିଭିନ୍ନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର କହିଛନ୍ତି କିପରି ଭାବରେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ଛିଙ୍କିବା ଏବଂ କାଶିବା ସମୟରେ ଆମେ କିପରି ବ୍ୟବହାର କରିବା ଏବଂ କିପରି ଆମେ ସଙ୍ଗରୋଧରେ ରହିବା, ସେ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବକ୍ସଟି। ପ୍ରଥମ ବକ୍ସରେ ଆପଣ ଦେଖିବେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏକି ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ମାନୁନାହାନ୍ତି, ସାମାଜିକ ଦୂରତ୍ୱ ରଖୁନାହାନ୍ତି, ହ୍ୟାଣ୍ଡୱାଶ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଛିଙ୍କିବା ଏବଂ କାଶିବାର ଯାହା ଇଟିକେଟ୍ସ ଅଛି ତା'ର ପାଳନ କରୁନାହାନ୍ତି ବା ସଙ୍ଗରୋଧରେ ରହୁନାହାନ୍ତି, ଏବଂ ଯଦି ସେ ସଂକ୍ରମିତ ହେଉଛନ୍ତି ତାହେଲେ ଜଣେ ବ୍ୟକ୍ତି 5 ଦିନ ଭିତରେ ଆହୁରି 2.5 ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛନ୍ତି, ଏବଂ ସେ ଯଦି 2.5 ବ୍ୟକ୍ତି 2.5 ଲୋକ ଯଦି ସେ ବି ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଯଦି ନ ମାନିବେ ତାହେଲେ 30 ଦିନ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ସଂକ୍ରମଣଟା 406 ଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଜଣେ ଲୋକ ଯଦି କୌଣସି ନିର୍ଦ୍ଦେଶନାମା ମାନୁନାହାନ୍ତି ତାହେଲେ 406 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଯଦି ଆମେ ସେକେଣ୍ଡ ବକ୍ସଟି ଦେଖିବା, ସେକେଣ୍ଡ ବକ୍ସରେ ବି ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ଯିଏକି ସରକାରଙ୍କ ନିର୍ଦ୍ଦେଶନାମା ଅଧା ମାନୁଛନ୍ତି, 50% ମାନୁଛନ୍ତି। ସେ ଯଦି 50% ମାନୁଛନ୍ତି ତାହେଲେ ସେ 5 ଦିନରେ 1.25 ଲୋକଙ୍କୁ ସେ ସଂକ୍ରମିତ କରୁଛନ୍ତି। ଉପରେ ଯଦି କିଛି ମାନୁନଥିଲେ ସେ 5 ଦିନରେ 2.5 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଏଠି 1.25 ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଏବଂ ସେ ଯେଉଁ ଲୋକ ତାପରେ ସମସ୍ତେ ମିଶିକି 30 ଦିନ ଭିତରେ 15 ଜଣ ଲୋକଙ୍କୁ ସଂକ୍ରମିତ କରିପାରୁଛନ୍ତି। ତା'ମାନେ ଯଦି ଆମେ ସରକାରଙ୍କର ନିର୍ଦ୍ଦେଶନାମାକୁ ଯଦି ଆମେ ପାଳନ କରିବା
ତାହେଲେ 406ରୁ ସଂକ୍ରମଣର ସଂଖ୍ୟା କମିକି 15କୁ ପଳେଇ ଆସିଲା। ଏବେ ଆମେ ତୃତୀୟ ବକ୍ସଟିକୁ ଦେଖିବା। ଯଦି ଏଠି ଏଠି ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ଯେ କି 75 ଭାଗ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରୁଛନ୍ତି ଏବଂ ଯଦି ସେ ସଂକ୍ରମିତ ହୋଇଯାଆନ୍ତି ତାହେଲେ ଫାଇନାଲି 30 ଦିନରେ ମାତ୍ର ସେ ବ୍ୟକ୍ତି 2.5 ଅଢ଼େଇ ଲୋକଙ୍କୁ ହିଁ ସଂକ୍ରମିତ କରିପାରୁଛନ୍ତି। ତାହେଲେ ଆପଣ ଦେଖିଲେ ଆମେ ଯେଉଁ ଲକ୍ଡାଉନ୍ କଲେ, ଆମେମାନେ ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କଲେ, ତାହେଲେ ଆମେ 406 ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସଂକ୍ରମଣ ନ ପହଞ୍ଚଉନୁ, ଆମେ ସେଟାକୁ ଖସେଇ ଆଣିଲେ 250 ବ୍ୟକ୍ତିଙ୍କୁ ସଂକ୍ରମଣ ପର୍ଯ୍ୟନ୍ତ। ଏବଂ ତେଣୁକରି ଆମେ ସମସ୍ତଙ୍କ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ସାମାଜିକ ଦୂରତ୍ୱର ନିର୍ଦ୍ଦେଶନାମା ଦେଇଛନ୍ତି, ହାତ ଧୋଇବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ମାସ୍କ ପିନ୍ଧିବା ପାଇଁ ଦେଇଛନ୍ତି ଏବଂ ସଙ୍ଗରୋଧ ପାଇଁ ଯାହା ଦେଇଛନ୍ତି ସେଇଟା ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଧନ୍ୟବାଦ। ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସିଂ। 23 ମାର୍ଚ୍ଚରୁ 8 ଏପ୍ରିଲ 15 ଦିନ ଉପରକୁ ହେଲାଣି। ହଁ, ଏକଥା ଠିକ୍ ଯେ ଆମ ସମସ୍ତଙ୍କୁ କିଛି ନା କିଛି ବ୍ୟକ୍ତିଗତ ଭାବରେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି, କିନ୍ତୁ 3 ଓଳି 6 ପ୍ରସ୍ତ ନହେଲେ ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ମୁହଁକୁ ଆହାର ନିଶ୍ଚୟ ପହଞ୍ଚିଛି। ତେବେ ଏହି 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଅଛନ୍ତି 3,30,00,000, ଯେଉଁମାନେ 94,00,000 ପରିବାରରେ ଅନ୍ତର୍ଭୁକ୍ତ। 4.5 କୋଟି ଓଡ଼ିଶାବାସୀ, ତାଙ୍କ ଭିତରେ ଅଛନ୍ତି 3,30,00,000 ଯେଉଁମାନେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ, ଯେଉଁମାନଙ୍କୁ ବିଶେଷ ଭାବରେ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀଠାରୁ ମଣ୍ଡି ବଜାର, ଟ୍ରକ୍ରେ 1,000 କିଲୋମିଟରର ବହନ, ଲୋଡିଂ ଅନ୍ଲୋଡିଂ, ମାଲ ଗୋଦାମରେ ଦିନ ରାତି ଝାଳ ବୁହା ଲଢ଼େଇ ଏବଂ ସେଇଠୁ ପୁଣି ଟେମ୍ପୋ ଟ୍ରଲି ରିକ୍ସାରେ ତାଙ୍କ ପାଖକୁ କିପରି ଭାବରେ ଗତ କିଛି ଦିନ ମଧ୍ୟରେ 4,00,000 ମେଟ୍ରିକ୍ ଟନ୍, ପୁଣି ଥରେ କହିବି ଶୁଣନ୍ତୁ, 4,00,000 ମେଟ୍ରିକ୍ ଟନ୍ ଡାଲି, ଚାଉଳ, ଚିନି, ଅଟା ପହଞ୍ଚୁଛି, ସେ ବିଷୟରେ ଆମର ସମସ୍ତଙ୍କର ଜାଣିବା ଦରକାର। ଆମକୁ ସେ ବିଷୟରେ ଅବଗତ କରିବେ, ଆମ ପାଖରେ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ, କମିଶନର ଏବଂ ସଚିବ ଖାଦ୍ୟ ଯୋଗାଣ ବିଭାଗର ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବ, ସିଏ ଆମକୁ ଏ ବିଷୟରେ ଟିକେ ବିବରଣୀ ଦେବେ। ଶ୍ରୀ ଯାଦବ। ଧନ୍ୟବାଦ ସାର୍। ସମସ୍ତ ଗଣମାଧ୍ୟମ ମାନଙ୍କୁ ମୋର ନମସ୍କାର। ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ସମସ୍ତ ନିବାସୀମାନଙ୍କୁ କି ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି ପ୍ରତିଶ୍ରୁତି ଉପରେ ଖାଦ୍ୟ ସୁରକ୍ଷା ଅର୍ ଖାଉଟି କଲ୍ୟାଣ ବିଭାଗ କମିଟେଡ୍। ଏହି କରୋନା ପେଣ୍ଡେମିକ୍ ଉପରେ ଆମକୁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ 3 ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ, ଯେଉଁ ଆମେ 3 ମାସିକ ଆଲୋକେସନ୍ କରୁଛୁ ଆମର ଚାଉଳ ଅର୍ ଗହମର, ସେଇଟା ଆମେ ଆଗରୁ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ମାର୍ଚ୍ଚ ମାସରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଦେବୁ। ପ୍ରତ୍ୟେକ ପରିବାର ଯିଏକି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛି, ସେ ପ୍ରତ୍ୟେକ ପରିବାରକୁ 1,000 ଟଙ୍କା କ୍ୟାସ୍ ଆକାରରେ ଦିଆଯିବ। ତଥା ଏହି ସମୟରେ କିଏ ବି ଏଲିଜିବଲ୍ ଲୋକ ଖାଦ୍ୟ ସୁରକ୍ଷାରୁ ବାହାର ରହିପାରିବ ନାହିଁ, ସେଥିପାଇଁ ଆମକୁ ନିର୍ଦ୍ଦେଶ ଦିଆଗଲା କି ଯେତେ ବି ଲେଫ୍ଟ ଆଉଟ୍ ଏଲିଜିବଲ୍ ବେନିଫିସରିଜ୍ ଅଛି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଭିତର ଆଣନ୍ତୁ। ସେଥିପାଇଁ ଆମେ ଟାର୍ଗେଟ୍ ବି ଜିଲ୍ଲାବାଲକୁ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାକୁ ଆମେ ଟାର୍ଗେଟ୍ଟା ବାଣ୍ଟିଦେଲୁ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ପ୍ରଥମ ଜିନିଷଟା 5,65,000 ମେଟ୍ରିକ୍ ଟନ୍ ଫୁଡ଼୍ ଗ୍ରେନ୍ରେ ଆଲୋକେସନ୍ଟା ବାହାର କଲେ। ଏ 3 ମାସ ପାଇଁ ଇଏ 94.1 ଲକ୍ଷ ପରିବାରକୁ ଦେବା ପାଇଁ ଆମକୁ ସେତିକି ଫୁଡ଼୍ ଗ୍ରେନ୍ ଦରକାର ଥିଲା।
ଏହି ଫୁଡ଼୍ ଗ୍ରେନ୍ ଆମେ 3.3 କୋଟି ଲୋକକୁ ଯୋଗାଇ ଦେବୁ। ପୁରା ରାଜ୍ୟରେ ଯେତେବେଳେ ପପୁଲେସନ୍ ଅଛି 4.5 କୋଟି, ସେ ଭିତରେ 3.3 କୋଟି ଲୋକ ଏହି ଖାଦ୍ୟ ସୁରକ୍ଷାରେ ଏ ଚାଉଳଟା ପାଇବେ। ଆମେ 19 ମାର୍ଚ୍ଚରୁ ଆମେ କାମଟା ଆରମ୍ଭ କଲୁ, ପୁରା ଆମର ଫିଲ୍ଡ ମେସିନରି ଏ କାମରେ ଲାଗିଗଲେ। ଆପଣମାନେ ଜାଣନ୍ତୁ ଆମ 500ରୁ ଉର୍ଦ୍ଧ ସପ୍ଲାଏ ଇନ୍ସପେକ୍ଟର୍ସ, ACSO, CSO ମାନେ ଏ ସବୁ ଏ କାର୍ଯ୍ୟରେ ଲାଗିଗଲେ। ଆମର 217 ଗୋଡ଼ାଉନ୍ ଅଛି, ସେହି ଗୋଡ଼ାଉନରେ ଆମେ 100ରୁ ଉର୍ଦ୍ଧ ଷ୍ଟାଫ୍ ଅଛି ଆମର, ତଥା 16,000ରୁ ଅଧିକ ଲେବରର୍ ମାନେ ଅଛନ୍ତି। ଆପଣମାନେ ଜାଣନ୍ତୁ ଏ ରୋଗଟା ଧନୀ ନିର୍ଦ୍ଧନ କାହାକୁ ବି ଲାଗିପାରେ, କିନ୍ତୁ ଏ ଲେବରର୍ ମାନେ ନିଜେ ପରିବାରର ଚିନ୍ତା ନ କରିକି ରାଜ୍ୟରେ ଖାଦ୍ୟ ସୁରକ୍ଷା ପାଇଁ ଯୋଗଦାନତା ଦେଲେ। ଏ ସମସ୍ତକୁ ମୁଁ ଧନ୍ୟବାଦ ଦେଉଛି, ଡିପାର୍ଟମେଣ୍ଟ ତରଫରୁ, ଷ୍ଟେଟ୍ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆମର 374 ଟ୍ରାନ୍ସପୋର୍ଟର୍ସ ଯେଉଁମାନଙ୍କ 1100 ଗାଡ଼ି ଥିଲା, ସେ ସବୁ ଗାଡ଼ି ଏ କାମରେ ଲାଗିଗଲେ। ଆପଣମାନେ ବିଚାର କରନ୍ତୁ, ଆମର ଭାତହାଣ୍ଡି ଅଛି ବରଗଡ଼ ଏରିଆ, ଆଣ୍ଡ ଟିକେ ସମ୍ବଲପୁର ଯେଉଁଟାକି ହୀରାକୁଣ୍ଡ କମାଣ୍ଡରେ ଆସୁଛି, ସେଥିରୁ ଯଦି ଆମେ ଚାଉଳ ଟ୍ରାନ୍ସପୋର୍ଟ କରୁଥିଲୁ, ସେ ସମୟରେ ଗୋଟିଏ ବି ଢାବା ଚାଲୁନଥିଲା। ଏସବୁ ଗାଡ଼ିବାଲା ମୁଡ଼ି କି ଯେଉଁଟା ବି ରାସନ ଖାଇକି ପୁରା ବାଟରେ ଚାଲିକି ଆସିଲେ ଆମକୁ ଚାଉଳ ଯୋଗାଇବା ପାଇଁ, ସେଇଟା ନିଶ୍ଚିତ ପ୍ରଶଂସନୀୟ କାର୍ଯ୍ୟ ଏମାନେ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମେ 4.02 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅର୍ ଗହମ ଫେୟାର୍ ପ୍ରାଇସ୍ ସପ୍ରେ ପହଞ୍ଚାଇ ପାରୁଛୁ। ତାପରେ ଯିବା ଆମେ ଡିଷ୍ଟ୍ରିବ୍ୟୁସନ୍କୁ, ଏଇଟା ତ ହେଲା ଆମର ଗୋଡ଼ାଉନରୁ ଚାଉଳ ପହଞ୍ଚିଗଲା ଫେୟାର୍ ପ୍ରାଇସ୍ ସପ୍କୁ, କିନ୍ତୁ ସେଥିରୁ ବି ଆମେ ଲୋକମାନଙ୍କ ଚାଉଳ ପହଞ୍ଚାଇବୁ। ଆର୍ ଏହି ସମୟରେ ଯେଉଁ ସମୟରେ ଆମେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଭିଡ଼ ହେବାକୁ ଦେବୁ ନାହିଁ। ଆପଣମାନେ ଜାଣନ୍ତୁ ଆମର 12,356 ଫେୟାର୍ ପ୍ରାଇସ୍ ସପ୍ସ ଅଛି ରାଜ୍ୟରେ, ସେଥିରେ 4,004 ଗ୍ରାମ ପଞ୍ଚାୟତ, 5,922 ପ୍ରାଇଭେଟ୍, 2,034 SHG, 284 କୋଅପରେଟିଭ୍ସ ଅର୍ 69 ମୈତ୍ରୀ ସପ୍ସ ଅଛି। ଆମେ 24 ମାର୍ଚ୍ଚରୁ ଡିଷ୍ଟ୍ରିବ୍ୟୁସନ୍ଟା ଆରମ୍ଭ କଲୁ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲୁ। ହାଇଜିନ୍ ଆମେ କେମିତି ମେଣ୍ଟେନ୍ କରିପାରିବୁ ସେଇଟା ଆମେ ନିଶ୍ଚିତ କଲୁ କି ଗୋଟେ ବି ଦୋକାନରେ ଯେମିତିକି ଭିଡ଼ ନ ହେଉ। ଯିଏ ଆମର ଓଲ୍ଡ, ଯିଏ ଲୋକ ଆସିପାରିବେ ନାହିଁ ଦୋକାନକୁ, ସେମାନଙ୍କ ଘରେ ଆମେ ଯାଇକି ରାସନଟା ଯୋଗାଇ ଦେଲୁ। ଆଜି ପର୍ଯ୍ୟନ୍ତ ଆମେ 31,90,352 ପରିବାରକୁ 3 ମାସର ରାସନଟା ଯୋଗାଇ ଦେଇସାରିଛୁ, ତଥା ଆମେ ନିଜ ତରଫରୁ ଟାର୍ଗେଟ ରଖିଛି କି 12 କି 15 ଏପ୍ରିଲ ଭିତରେ ଆମେ ସମସ୍ତ ପରିବାରକୁ ଏଥିରେ କଭର୍ କରିଦେବୁ। ଯେ 1,000 ଟଙ୍କା ଡିଷ୍ଟ୍ରିବ୍ୟୁସନ୍ ଆମେ 1 ଏପ୍ରିଲରୁ ଆମର ଉତ୍କଳ ଦିବସ ଦିନ ଆମେ ଆରମ୍ଭ କଲୁ, ଆଜି ପର୍ଯ୍ୟନ୍ତ 18,47,505 ପରିବାର 1,000 ଟଙ୍କା ପାଇପାରିସାରିଛନ୍ତି। ସେଇଟା ବି ଆମେ ନିଶ୍ଚିତ କରିଛି କି କେମିତି ଆମେ 22 ଏପ୍ରିଲ ସୁଦ୍ଧା ଏଇଟା ସମସ୍ତ ପରିବାରକୁ ଯୋଗାଇ ଦେବୁ। ଯେଉଁଟା ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ଯିଏ ଏଲିଜିବଲ୍ ଲୋକ ଅଛି କିନ୍ତୁ ଯିଏ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ଅଛି ତାକୁ ଖାଦ୍ୟ ସୁରକ୍ଷାରେ ଆଣନ୍ତୁ, ସେଥିରୁ ସେଇଟା ନେଇକି ଆମେ 36,020 ନୂଆ ବେନିଫିସରୀ ଆମେ ଆଡ଼୍ କରିସାରିଛୁ, ସେମାନଙ୍କୁ ବି ଆମେ ଏ ରାସନଟା ଯୋଗାଉଛୁ। ଆପଣମାନେ କିଛି ସମୟ ପୂର୍ବରୁ ଚିନ୍ତା କରନ୍ତୁ, ଯେଉଁ ସମୟରେ ଓଡ଼ିଶାରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ସେଥିରୁ ଚାଉଳ ଆସୁଥିଲା ଆର୍ ଆମେ ସେହି ଚାଉଳଟା ଖାଉଥିଲୁ ଖାଦ୍ୟ ସୁରକ୍ଷା ପାଇଁ। ଆଜି ଇଟ୍ ଇଜ୍ ଅ ପ୍ରାଉଡ୍ ମୁଭମେଣ୍ଟ, 24 ମାର୍ଚ୍ଚରୁ 7 ଏପ୍ରିଲ ଭିତରେ ଆମେ FCI ଜରିଆରେ 1.3 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଝାଡ଼ଖଣ୍ଡ, ବିହାର ଅର୍ ତାମିଲନାଡ଼ୁକୁ ଯୋଗାଇ ଦେଇଛୁ, ଯେଉଁଥିରେ କି ସେମାନେ ତାଙ୍କ ଖାଦ୍ୟ ସୁରକ୍ଷା ପାଇଁ ବ୍ୟବହାର କରିବେ। ଏଇଟା ଗୋଟେ ଗର୍ବର ବିଷୟ ଆମ ପାଇଁ କି ଆମେ ଆମର ଯେ ଭାଇମାନେ ଅଛନ୍ତି ଝାଡ଼ଖଣ୍ଡରେ କି ବିହାରରେ କି ତାମିଲନାଡ଼ୁରେ, ସେମାନଙ୍କ ଖାଦ୍ୟ ସୁରକ୍ଷା ଆଜି ଓଡ଼ିଶାରେ ଚାଉଳ ଯେଉଁ ଅଛି ସେଇଟା ପ୍ରୋଭାଇଡ଼ କରୁଛି। ଏଇଟା ହେଲା ଆମର ଗୋଟେ PDS କଥାଟା। ତାପରେ ଆମେ ଏଇ ଆମର ବିଭାଗ ଯେଉଁ ଅଛି ସେଇଟା ଅନ୍ୟ ଏସେନ୍ସିଆଲ୍ ଆଇଟମ୍ସ ବି ଆମେ ଦେଖୁଛୁ କି କେମିତି ଲୋକମାନେ ସେଥିରେ ଅସୁବିଧାରେ ସମ୍ମୁଖୀନ ନ ହେଉ। ଆଳୁ, ପିଆଜ, ଅଟା, ତେଲ ଏସବୁଟା ସପ୍ଲାଏ ଆମେ ସ୍ମୁଥ୍ ମେଣ୍ଟେନ୍ କରିକି ଚାଲିଛି ବଜାରରେ।
ଆଜି ଆମର ଆଳୁ ପିଆଜ ତେଲ ଅଟା ଏଥିରେ ଡାଲି ଏଥିରେ କେଉଁଠି ବି କମି ନାହିଁ। ଆମର ଗ୍ୟାସ୍ ସିଲିଣ୍ଡରରେ ସପ୍ଲାଏ ନର୍ମାଲ ଅଛି। ଆପଣମାନେ ଜାଣନ୍ତୁ କେବଳ ଦୁଇ ଦିନ ପାଇଁ ଅସୁବିଧା ହୋଇଥିଲା, ଯେଉଁ ଟାଇମ୍ରେ ଆମ ପୁରା ଭୁବନେଶ୍ୱରକୁ ଲକ୍ଡାଉନ୍ କରିଥିଲୁ, ସେଇ ଦୁଇ ଦିନରେ ଟିକେ ବ୍ୟାକ୍ଲଗ୍ ହୋଇଯାଇଥିଲା, କିନ୍ତୁ ଆଜି ଆମର ସପ୍ଲାଏ ନର୍ମାଲ ଅଛି। ତଥା ଆମର ପେଟ୍ରୋଲ ଡିଜେଲରେ ସପ୍ଲାଏ ବି ପୁରା ଷ୍ଟେଟ୍ରେ ପୁରା ରାଜ୍ୟରେ ନର୍ମାଲ ଅଛି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ୟୁନିଅନ୍ ମିନିଷ୍ଟର, ଅନରେବଲ୍ ୟୁନିଅନ୍ ମିନିଷ୍ଟର ପେଟ୍ରୋଲିୟମ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍, କି ଆମର ବର୍ତ୍ତମାନ ପେଟ୍ରୋଲ ଡିଜେଲ କି ଏଲ୍ପିଜିରେ ସର୍ଟେଜ୍ ନାହିଁ। କେବଳ ଗୋଟେ ଚ୍ୟାଲେଞ୍ଜ ଅଛି, ଆପଣମାନେ ବି ସେଇଟା ଜାଣିଥିବେ କି ଯେ ପିଲାମାନେ ହୋମ୍ ଡେଲିଭରି କରୁଛି ସିଲିଣ୍ଡର, ସେ ପିଲାମାନେ ବି ଟିକେ ଭୟ ଖାଉଛି। ତାକୁ ମୋଟିଭେଟ୍ କରିକି ଆଣିବା କି ତୁମେ ଯାଇକି ସେହି ଏରିଆରେ ଡେଲିଭର କରନ୍ତୁ, ଟିକେ କଷ୍ଟ ଅଛି, କିନ୍ତୁ ସେଇଟା ବି ଆମେ ଠିକ୍ ସମୟରେ କେମିତି ଆମେ ସିଲିଣ୍ଡର ଯୋଗାଇ ପାରିବୁ ସେ ସବୁ ଚେଷ୍ଟାରେ ଲାଗୁଛୁ। ଆର୍ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ କି ଆପଣଙ୍କୁ ଏ ସିଲିଣ୍ଡର ହଉ କି ପେଟ୍ରୋଲ ଡିଜେଲ ହଉ କି ଏ ଆଳୁ ପିଆଜ ହଉ, ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ସେ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେବୁ। ଏହି ସବୁ କାର୍ଯ୍ୟ ଯେଉଁ ଆମେ କରିକି ଚାଲୁଛୁ, ଏଥିରେ ମୁଁ ଅର୍ ଧନ୍ୟବାଦ ଦେବି ଆମର ବିଭାଗରେ ମାନ୍ୟ ମନ୍ତ୍ରୀ ମହୋଦୟ ଶ୍ରୀ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଜୀଙ୍କୁ ବି, ସେ ଆମକୁ କନଷ୍ଟାଣ୍ଟଲି ଗାଇଡ଼ କରିକି ଚାଲିଛନ୍ତି କି ଆମେ କେମିତି ଭଲି ପ୍ରକାରରେ ଲୋକ ପାଖରେ ପହଞ୍ଚାଇ ପାରିବୁ ଏସବୁ ଜିନିଷଟା। ଜଷ୍ଟ ମୁଁ ଆପଣଙ୍କୁ କିଛି ଚିତ୍ରଟା ଦେଖାଉଛି କି ଏହି କଠିନ ସମୟରେ ବି ଆମର ଲୋକମାନେ କେମିତି କାମ କରିପାରୁଛନ୍ତି। ଏଇଟା ହେଲା ଆମର ଗୋଡାଉନ ଅପରେସନ୍ସ, ଯେଉଁଥିରେ କି ଲେବରର୍ ମାନେ କାମ କରୁଛନ୍ତି, ଦିନ ରାତି କାମ ଚାଲିଛି। କାହିଁକି ଆମର ଗୋଟେ ସାଇଡ଼ରେ ଆମେ ରାଇସ୍ଟା ନେଇକି ଫେୟାର ପ୍ରାଇସ୍ ସପ୍କୁ ପହଞ୍ଚାଉଛୁ, ଅନ୍ୟ ସାଇଡ଼ରେ ଆମେ ଚାଉଳଟା ମିଲ୍ ପାଖକୁ ରିସିଭ୍ ବି କରୁଛୁ। ସୋ ଲେବରର୍ ମାନେ ଡବଲ ସିଫ୍ଟରେ କାମ କରୁଛନ୍ତି, ସୋ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବାର କଥା। ନେକ୍ସଟ ଟିକେ ଏହି ଆମର ଗୋଡାଉନ ଅଛି, ଗୋଡାଉନ ଅପରେସନ୍ ଦେଖନ୍ତୁ। ସେ ଅପରେସନ୍ରେ ବି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛି। ଏଇଟା ନାହିଁ କି ଆମେ 100 ଲେବରର୍ ଯଦି ଆସିଗଲେ ସବୁ ଗହଳି ହେଇଯିବ। ଏଇଟା ଆମର ନୟାଗଡ଼ରେ ଚିତ୍ର ଅଛି, ନେକ୍ସଟ ଚାଲନ୍ତୁ। ସେଇଟା ଅର୍ ଗୋଟେ ଗୋଡାଉନ ଆମର ମୟୂରଭଞ୍ଜରେ ଗୋଡାଉନର ଚିତ୍ର, ନେକ୍ସଟ। ଏଇଟା ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ସେଥିରେ ବି ଆପଣ ଦେଖନ୍ତୁ କି ଆମ ଗ୍ରାମ ପଞ୍ଚାୟତରେ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେଉଛି କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ସେଥିପାଇଁ ଆମକୁ ଡିଷ୍ଟ୍ରିବ୍ୟୁସନ୍ରେ ଟିକେ ସମୟ ଲାଗୁଛି, କାହିଁକି ଆମେ ଗହଳି କରିକି ଲୋକକୁ ଦେବାକୁ ଚାହୁଁନାହିଁ। ଆମେ ଯେଉଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛି କି ସୋସିଆଲ ଡିଷ୍ଟାନ୍ସିଂ ନେସେସରି ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ 31 ଲକ୍ଷ ପରିବାର ପର୍ଯ୍ୟନ୍ତ 31 ଲକ୍ଷ ପରିବାରକୁ ଏବେ ପର୍ଯ୍ୟନ୍ତ ଆମେ ଚାଉଳଟା ଯୋଗାଇ ଦେଇଛି। ନେକ୍ସଟ ଚାଲନ୍ତୁ, ଏଇଟା ଚିତ୍ର ଅଛି ଆମର ଯେଉଁ ପ୍ରିଭିୟସ୍ଟା ଜାଣନ୍ତୁ, ସେଇଟା ଅଛି ଆମର ବୁର୍ଜା ଜିପି ନବରଙ୍ଗପୁର ଜିଲ୍ଲାରେ। ନେକ୍ସଟ ଏଇଟା ଆମର ହେଲା ଭାଗମୁଣ୍ଡା ଗାଁ ହରିଚନ୍ଦନପୁର ବ୍ଲକ କେଉଁଝରରେ। ଆମେ ଏଇଟା ନାହିଁ କି ଆମେ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ଡାକିବୁ, ଆମେ ଗ୍ରାମ ପଞ୍ଚାୟତକୁ ବି ନିର୍ଦ୍ଦେଶ ଦେଇଛି କି ତୁମେ ଯାଇକି ଗାଁରେ ନେଇଯାଆନ୍ତୁ ଚାଉଳ ଅର୍ ଗହମକୁ, ଅର୍ ଗାଁରେ ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ତ ସେଥିପାଇଁ ଡିସେଣ୍ଟ୍ରାଲାଇଜ୍ କରିକି ଆମେ ବାଣ୍ଟୁଛୁ, ଯେଉଁଟାକି ଲୋକମାନେ ବେଶୀ ପଞ୍ଚାୟତକୁ କି ଦୋକାନରେ ବେଶୀ ଏକତ୍ରିତ ହେବ ନାହିଁ। ସେଇଟା ଆମର ଅଛି ଲୋଗନ ଜିପି ନବରଙ୍ଗପୁରରୁ। ନେକ୍ସଟ ଚାଲନ୍ତୁ, ଏଇଟା ଆମେ ଯେଉଁଟାକି ମୁଁ ଆଗରୁ କହିଲି କି ଆମର ଲୋକ ବୁଢ଼ ଲୋକ କି ଭିନ୍ନକ୍ଷମ ଲୋକମାନେ ଯେମାନେ କି ଦୋକାନକୁ ଆସିପାରିବେ ନାହିଁ, ତାଙ୍କ ଟିକେ କଷ୍ଟ ଅଛି ଆସିବା ପାଇଁ, ସେମାନଙ୍କୁ ଆମେ ତାଙ୍କ ଘରରେ ରାସନଟା ଯୋଗାଇ ଦେଉଛୁ। ଏଇଟା ଗୋଟେ ଚିତ୍ର ଅଛି ଯେଉଁଥିରେ କି ଆମେ ସେଇ ଭିନ୍ନକ୍ଷମ ଲୋକଙ୍କୁ ତାଙ୍କ ଘରରେ ଜିନିଷଟା ଯୋଗାଇ ଦେଉଛୁ। ସେମିତି ବୁଢ଼ା ବୁଢ଼ୀ ଯେଉଁଟା କେବଳ ବୁଢ଼ା ବୁଢ଼ୀମାନେ ଅଛନ୍ତି ଯେମାନେ କି ଯାଇକି ଏତିକି ଚାଉଳ କି ଘେମୁ ଆଣିପାରିବେ ନାହିଁ, ସେଥିରେ ବି ଆମର ଡିଲର ମାନେ ଯାଇକି ତାଙ୍କ ଘରରେ ଯୋଗାଇ ଦେଉଛନ୍ତି। ନେକ୍ସଟ ଆମର ଅର୍ ଗୋଟେ ଅପରେସନ୍ ହେଲା କି କେମିତି ଆମର ପ୍ରାଇସ୍ଟା ନ ବଢ଼ିବ, ଏ ଯେଉଁ ଆମ ଆଳୁ ପିଆଜ ତେଲ ଅଟା ଏ ଜିନିଷର କେମିତି ପ୍ରାଇସ୍ଟା ନ ବଢ଼ିବ, ସେଥିପାଇଁ ବି ରେଗୁଲାରଲି ମନିଟରିଂ କରାଯାଉଛି ମାର୍କେଟରେ। ଏଇଟା ଜଗତସିଂହପୁର ଚିତ୍ର ଅଛି କି ମାର୍କେଟରେ ଯାଇକି କ'ଣ ଦାମ ଅଛି, ହୋର୍ଡ଼ିଂ ତ ହେଉନାହିଁ ନା,
किए यही समय रे किए लोक होर्डिंग करके ब्लैक मार्केटिंग करार चेष्टा कर आमर ऑफिसर माने फील्ड रे जाके पूरा वेरिफिकेशन कर एटा दुकान गुड़िकर भी जाके चेकिंगटा हो कि दुकान कितने बिक्री करूटा थी आप जोटा कि होलसेलर देखुले होलसेलर प्राइस के रिटेल रे भी कितने प्राइस रे बिक्री हो सो दैट आमर कि होलसेलर भी माने होर्डिंग भी करें ना और रिटेलर भी होर्डिंग करें ना एलपीजी सप्लाय जोटा आम चली वर्तमान नॉर्मल सप्लाय अच्छी एटा मु दुईटा चित्र देखाइबि आम रघुनाथपुर एरिया रे जोटा कि आम पिला माने कंपनी रे पिला माने जाई के सिलेंडरटा डिलीवर करूची करूचंती एटा बेनिफिशियरी को केवल दुई दिन पाई जो असुविधा होता और गोटे दुईटा दिन भितर आपण को समस्त स्मूथ होपर जो एरिया लॉकडाउन अच्छी से एरिया भी आम बंदोबस्त कर कि लॉकडाउन एरिया बाउंड्री रे जाई के सिलेंडरटा पहुँची जीवो सेतरु बेनिफिशियरी खाली सिलेंडरटा रिटर्न कर देबो और जे फुल सिलेंडर अच्छी सेटा नहीं जीवो जो सिलेंडरटा खाली आम पाखे आसीबो से सिलेंडर भी आम सानिटाइज करू सो हाइजीन भी आम मेंटेन करके चलू से धन्यवाद धन्यवाद सचिव श्री बीर विक्रम यादव काली कथा हेतला आपण मानको संगरे मास्क विषय रे घरु बाहरिले मास्क पिंधिबा ए देखंतु मास्क नै के आछि मु आपण संग कथा होची तनु वर्तमान मास्क पिंधिनी किंतु एठी ओलेबा मात्रे मास्क पिंधिबी घरे पहुँचबा पर्यंत आसंता काली ठारु कानून अनुसार प्रत्येक व्यक्ति घरु बाहरिले मास्क पिंधिबा पई बाध्य कोविड विरुद्ध रे मास्क आम लड़ेर गोटाए विराट बड़ नुआ अस्त्र आउ मास्क विषय मु पुणी थरे आपण मानकु सूचित करदेवा चाहूँगी केतोटी तथ्य स्वतंत्र रिलीफ कमिशनर निर्देश अनुजाई 9 एप्रिल रु प्रत्येक व्यक्ति घर बाहर पूर्वर मुहरे मास्क पिंधिबे मास्क अर्थ नुह केवल डाक्तरखाना आउ औषध दुकान रो मास्क पुरुणा कॉटन ड्रेस गंजी बनियान ठू मध्य आमे मास्क तैयारी करि परिवा मास्क पिंधिबा आगरु लुण पक्का फुटा पानी रे 5 मिनिट रखिबे एवं संपूर्ण सुखेबे तापर व्यवहार करिबे 2 वर्षरु कम बयसर पिलांकु मास्क पिंधाइबे नाही श्वास रोगी अचेत बा बिछणारे पड़ी रही असहाय व्यक्ति को मास्क पिंधाइबे नाही बाहर फेरी प्रत्येक थर घरे गरम पानी एवं साबुन रे मास्क को सफा करिबे 5 घंटा खरारे सुखाई पुणी आपण व्यवहार करिपरिबे जेउठी मास्क टी नाही गामुछा बा साड़ी रो कानी को परस्त परस्त करी नाको घोड़े बाहर को बाहरिबे वर्तमान आमे कथा हबा अन्य केतोटी जिनस उपरे आग विश्व देश एवं राज्य उपरे नजर रखिबा काली एही समय रे आपण माने मने रखिथिबे 13,49,899 लोक संक्रमित होइथिले आज से संख्या पहुँचिछि 14,36,841 रे तार अर्थ हला गत 24 घंटा रे 86,952 जन आक्रांत होती 209 देश रे एवं 2 जहाजरे 24 घंटा भितरे पुणी थरे कही रखे 86,952 जन लोक अधिक आक्रांत होती गत काली 74,820 जन मृत्युवरण करथिले आज से संख्या होची 82,421 पुणी थरे बुझे दिए गत 24 घंटा भितरे मृतकंकर संख्या 7,601 अधिक होइछि 7,601 जन विश्वरे मृत्युवरण करछन्ति गत 24 घंटा भितरे भारत सरकारंकर संख्या गुड़िक उपरे थरे नजर दबा गत काली भारत सरकारंकर सकाळ 9टा पर्यंत 4,421 जन संक्रमित व्यक्तिंकर तथ्य थिला आज सकाळ 9टारे 5,194 संक्रमित गत काली सकाळ 9टारे 114 जन मृतक थिले
ଆଜି 149 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱର ସବୁଠାରୁ ଅଧିକ ସଂକ୍ରମିତ ପାଞ୍ଚଟି ଦେଶ ଉପରେ ଟିକେ ନଜର ଦେବା। ପାଞ୍ଚଟି ଅଧିକତମ ସଂକ୍ରମିତ ଦେଶ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଇଟାଲୀ, ଜର୍ମାନୀ ଏବଂ ଫ୍ରାନ୍ସ। ତେବେ ସଂକ୍ରମଣର ନମ୍ବର ତାକୁ ଟିକେ ଧ୍ୟାନ ଦେବା। ଯୁକ୍ତରାଷ୍ଟ୍ର ଆମେରିକାରେ 400,000 ଲୋକ, ସ୍ପେନ୍ରେ 140,000, ଇଟାଲୀରେ 135,000, ଜର୍ମାନୀରେ 107,000 ଏବଂ ଫ୍ରାନ୍ସରେ 109,000 ସଂକ୍ରମିତ ହୋଇଛନ୍ତି। ଭାରତବର୍ଷ ବର୍ତ୍ତମାନ ବିଶ୍ୱସ୍ତରରେ 24ତମ ବହୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଏବଂ ଓଡ଼ିଶା କଥା ହେବା, ଭାରତବର୍ଷରେ ସଂକ୍ରମିତ ରାଜ୍ୟମାନଙ୍କ ଭିତରେ ଓଡ଼ିଶା ବର୍ତ୍ତମାନ 16 ନମ୍ବରରେ ଅଛି। ଏ ଚାର୍ଟ ଉପରେ ଟିକେ ନଜର ରଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ନମୁନାର ସଂଖ୍ୟା ହେଇଛି 2,441, ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣ, ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 39। ଆଉ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 91 ଜଣ। ଆପଣମାନେ ଜାଣିଛନ୍ତି COVID-19 କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ କରାହୋଇଛି, ଯେଉଁଠି ଯେଉଁଠି ଅଧିକ ସଂକ୍ରମଣର ଭୟ ରହିଛି। କାଲି ଆପଣଙ୍କୁ କହିଥିଲି କଣ୍ଟେନମେଣ୍ଟ ଜୋନ୍ କ'ଣ। ଆଜି ଓଡ଼ିଶାରେ କେଉଁଠି କେଉଁଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହୋଇଛି ସେଟା ଆପଣଙ୍କୁ ଟିକେ କହି ରଖେ। ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ। 4ଟି କଣ୍ଟେନମେଣ୍ଟ ଜୋନ୍ ଅଛି ଖୋର୍ଦ୍ଧା ଜିଲ୍ଲାରେ। ସୂର୍ଯ୍ୟନଗର, ସୁନ୍ଦରପଦା ଠାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। ଖୋର୍ଦ୍ଧା ଜିଲ୍ଲାରେ 34 ଜଣ ପଜିଟିଭ କେସ୍ ଥିଲେ, 2 ଜଣ ରିକଭର କରିଛନ୍ତି। ଆଉ ଯେହେତୁ 34 ଜଣ ଚିହ୍ନଟ ହୋଇସାରିଲେଣି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ମୁଁ ନାଁ ଗୁଡ଼ିକ କହିଲି ପୁଣି ଥରେ ଆପଣଙ୍କୁ କହିଦିଏ, ଏଗୁଡ଼ିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସୂର୍ଯ୍ୟନଗର, ସୁନ୍ଦରପଦାରୁ ଯଦୁପୁର, ବମିଖାଲ ଏବଂ ସତ୍ୟନଗର। କଟକ ଜିଲ୍ଲାରେ ଏପର୍ଯ୍ୟନ୍ତ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, 2ଟି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହୋଇଛି। 1 ନମ୍ବର ୱାର୍ଡ ଜୟରାମପୁର ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତ କୋଇଲି ତହସିଲ, ୱାର୍ଡ ନମ୍ବର 12-13 ମିର୍ଜାପୁର ଗ୍ରାମ ପଞ୍ଚାୟତ ସାଲେପୁର ତହସିଲ, ବକ୍ସିବଜାର ଛକରୁ ସାଇନ୍ସ କଲେଜ, ସୂତାହାଟ ମସଜିଦ ଛକରୁ ତିନିକୋଣିଆ ବଗିଚା ବା ପାର୍କ ପର୍ଯ୍ୟନ୍ତ। ଗଞ୍ଜାମ ଜିଲ୍ଲାରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହୋଇଛି, ଲାଲମେଣ୍ଟା ଗାଁର ଚିକିଟି ବ୍ଲକରେ ଲାଲମେଣ୍ଟା ଗାଁ। ଯାଜପୁରରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହୋଇଛି, ଏଟା ହେଲା ବ୍ରହ୍ମବରଦ ରସୁଲପୁର ବ୍ଲକରେ। କେନ୍ଦ୍ରାପଡ଼ାରେ ରାଧାନଗର, ବଳଭଦ୍ରପୁର, ଶୀତଳେଶ୍ୱର, ଶୀତଳସ୍ତମ୍ଭ, ନିଆଳି, ଗୌଡ଼ପାଟଣା, ଭାଟପଡ଼ା, ମେଧାପୁର, କାନ୍ତିପୁର, ଗୋପ, ଏଇଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହୋଇଛନ୍ତି। ପୁରୀ କଥା ହେବା, ପୁରୀରେ ଦାନାଗହୀର ଗାଁ ଛକ, ଜୟପୁର ଶାସନ ଛକ, ଜୟପୁର ଛକ ପିପିଲି ବ୍ଲକରେ ଏଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଭଦ୍ରକରେ ପୁରୁଣା ବଜାର, ଚରମ୍ପା ରେଲୱେ ଷ୍ଟେସନ ଏରିଆ, ଏରିନ ଗ୍ରାମ ପଞ୍ଚାୟତ ବାଉଣ୍ଡ୍ରୀ ଏରିଆ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ଶେଷରେ କହିବା କଳାହାଣ୍ଡି କଥା, କଳାହାଣ୍ଡିରେ ବେହେରାଗୁଡ଼ା, ପର୍ଜିଆ ଏବଂ ଖମାର ହଳଦୀକୁ କଣ୍ଟେନମେଣ୍ଟ ଜୋନ୍କୁ ନିଆଯାଇଛି। ଏଇ ଆପଣ ଦେଖୁଛନ୍ତି ଓଡ଼ିଶାର ମ୍ୟାପ୍, ଓଡ଼ିଶା ମ୍ୟାପ୍ରୁ ଆପଣ ଦେଖିପାରୁଥିବେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି 42 ଜଣଙ୍କର, ଯାହା ଭିତରୁ 2 ଜଣ ରିକଭର କରିଛନ୍ତି, ଜଣେ ମୃତକ, ତାର ଡିଷ୍ଟ୍ରିବ୍ୟୁସନ୍ଟା ଆପଣ ଦେଖିପାରୁଛନ୍ତି।
ଆଜି ଶେଷରେ କେତୋଟି କଥା ଆପଣଙ୍କ ସାମ୍ନାକୁ ଆଣିବି, ମନ ଦେଇ ଶୁଣିବେ। ଏଇଟା ଲମ୍ବା ଦୌଡ଼, ଆଜିକାଲି ଭିତରେ ଏଇଟା ସମାପ୍ତ ହୋଇଯିବ ଏଇଟା ଭାବିବା ଭୁଲ। ଏଇ ଲମ୍ବା ଦୌଡ଼ରେ ଯଦି ଆମେ କୋଭିଡ଼କୁ ପରାସ୍ତ କରିବା ତାହେଲେ ପ୍ରଥମ କଥା ମନକୁ ଶାନ୍ତ ରଖିବା। ମନ ଶାନ୍ତ ରହିଲେ ଆମେ ସଂଗ୍ରାମରେ ନିଶ୍ଚୟ ଜୟୀ ହୋଇ ବାହାରି ପାରିବା। ମନକୁ ଶାନ୍ତ ରଖନ୍ତୁ। ଦ୍ୱିତୀୟ କଥା ହେଲା, ନିଜକୁ ଆଉ ନିଜ ପ୍ରିୟଜନଙ୍କୁ ଦେଖିକି ସ୍ୱାନ୍ତନା ନିଅନ୍ତୁ, ସ୍ୱାନ୍ତନା ପାଆନ୍ତୁ ଯେ ମୁଁ ଅଛି, ମୋ ପ୍ରିୟଜନ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି ଭଲ ଅଛନ୍ତି। ତୃତୀୟ ଜିନିଷ ହେଲା, ଘର ଭିତରେ ଅଟକ ପଡ଼ିଛନ୍ତି ଆଉ କେତେ ଦିନ ରହିବାକୁ ପଡ଼ିବ, ଏଇ ଅଟକ ଅବସ୍ଥାରେ ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ। ଶାରୀରିକ ପରିଶ୍ରମ ଯଦି ବନ୍ଦ କରିଦେବେ ତାହେଲେ ଆପଣଙ୍କ ଇମ୍ୟୁନିଟି କମିଯିବ। ତେଣୁ କରୋନା ବିରୁଦ୍ଧରେ ଯଦି ଆମକୁ ଲଢ଼େଇ ବଜାୟ ରଖିବାକୁ ପଡ଼ିବ ତାହେଲେ ଆମକୁ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଶାରୀରିକ କ୍ଷମତା ନିଜର ବଢ଼େଇବାକୁ ପଡ଼ିବ, ଏବଂ ସେଥିପାଇଁ ଘରେ ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ। ଚତୁର୍ଥ ଜିନିଷ ହେଲା, ଘର ଭିତରେ ଅଛନ୍ତି ଏକାଠି ଖିଆପିଆ କରନ୍ତୁ, ସାଙ୍ଗ ହୋଇକି ରହନ୍ତୁ, ପରିବାର ଏକାଠି ଖିଆପିଆ କରନ୍ତୁ। ପଞ୍ଚମ ଜିନିଷ ହେଲା, ଅଳ୍ପ ଖାଆନ୍ତୁ, ଏଇଟା ଗୁଡ଼ାଏ ଗୁଡ଼ାଏ ଖାଇବାର ସମୟ ନୁହଁ। କେବଳ ମୁଁ ଖାଇଲେ ହେବନି, ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ପୃଥିବୀବାସୀ ସମସ୍ତଙ୍କର ଖାଇବା ଦରକାର। ଏବଂ ଅଳ୍ପ ଖାଇବା, ଅଳ୍ପ ଖାଇଲେ ସୁସ୍ଥ ରହିବା, ଅଧିକ ଖାଇଲେ ସୁସ୍ଥ ରହିବାନି। ଷଷ୍ଠ ଜିନିଷ ହେଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ମା ଭଉଣୀ ସ୍ତ୍ରୀ ଭାଉଜମାନଙ୍କର କାମ ସହଜ କରିବା, ଏଇଟା ତାଙ୍କ ଉପରେ କାମ ଲଦି ଦେବାର ସମୟ ନୁହଁ। ସପ୍ତମ ଜିନିଷଟି ହେଲା, ବୟସ୍କ ଭିନ୍ନକ୍ଷମ ସଦସ୍ୟଙ୍କ ପ୍ରତି ଅଧିକ ଆଦର ଏବଂ ଯତ୍ନ ନିଜ ଆଡ଼ୁ ଦେବା। ଅଷ୍ଟମ ଜିନିଷଟି ହେଲା, ଛୁଆମାନଙ୍କ ମନ କଥା ବୁଝିବା, ସେମାନେ ମଧ୍ୟ ପରିବାରର ମୁଖ୍ୟ ସଦସ୍ୟ, ସେମାନେ ଛୁଆ ବୋଲି ତାଙ୍କୁ ଅଣଦେଖା କରିବା ନାହିଁ, ଛୁଆମାନଙ୍କୁ ସବୁ କଥା ବୁଝାଇବା, ତାଙ୍କ କଥାଟି ମାନ ଶୁଣିବା ଏବଂ ତାଙ୍କର ମନ ଟିକେ ବୁଝିବା। ଶେଷରେ କହିବି, ଶାରୀରିକ ଦୂରତ୍ୱ ରଖିବା କିନ୍ତୁ ମାନସିକ ମେଳ ରଖିବା। ଆପଣ ମୁଁ ଆମ ଦୁଇ ଜଣଙ୍କ ଭିତରେ ଶାରୀରିକ ଦୂରତ୍ୱ ନିଶ୍ଚୟ ରଖିବା, କିନ୍ତୁ ମାନସିକ ମେଳ ଯଦି ଏକ ହୋଇଯିବ ସେଇଥିରେ ହିଁ ଆପଣଙ୍କ ପରିବାର, ଆପଣ, ଜାତି, ସମାଜ, ବିଶ୍ୱ ଏ ଯୁଦ୍ଧରେ ଜୟୀ ହେବ। ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ। କାଲି ପୁଣି ଥରେ 4:30 ବେଳେ ଆସିବି, ମାସ୍କ ପିନ୍ଧିକି ଆସିବି। ଧନ୍ୟବାଦ, ନମସ୍କାର।